प्रिय श्रोता बंधु रूपांतर यूट्यूब चैनल तरफ आपण को अनेक अनेक आंतरिक धन्यवाद एवं शुभेच्छा। श्रोता बंधु आज कहानी दुर्जन संगे कलेवास होई जान सर्वनाश। खल लोक मान सहित जो माने बंधुता करती कपटी एवं दुष्ट लोक मान सहित जो माने मित्रता रखती से मानकर शेष परिणति कौन हुए से कथाटी को नहीं आज रे गल्प पंचतंत्र कहानी रु आसीथिबा एई गल्प जो गल्परे हंस एवं कुआ मध्यरे बंधुता केमिति हंस पाई मृत्युर कारण होइछि से विषय वस्तु उपरे एई गल्पटी। प्रिय श्रोता बंधु एक सुंदर पुष्करणी एक सुंदर पद्म पोखरीटे पद्म पोखरी को घेर रही जंगल एवं से पोखरी कूल एक विराट बरगछटी। पोखर पानी अत्यंत स्वच्छ एवं सुंदर। पोखर विभिन्न अंशरे पद्मपत्र एवं कढ़ सहित सुंदर भाव रे उन्मेलित पद्म फूल गुड़िक परिवेश को खूब सुंदर करिथाए एवं सही सुंदर पोखरी मध्यरे कहीं केबेठू विचरण करुथाए एक सुंदर हंसटीए। देखिबाकू जेमिति सुंदर तार गति मध्य सेतिकी सुंदर। सेई पोखरीटी मध्यरे एकुटिया रहिथिले भी खूब आनंद एवं शांति भीतर थाए। हठात केउठू उड़ी आसिला काउटे एवं से बसा बांधिला सेई पोखरी कूଳରେ थिबा बरगछ उपरे। दिन परे दिन बितुथाए। काउटे हंस को देखुथाए, हंस मध्य काउटी को देखुथाए। हंस भितरे केतेबेले केमिति एई भावनाटी आसे काउ सहित से बंधुता करंता कि एते दिन धरी तार जो एकुटिया रहिबार जो तिक्त अनुभूति काउ सहित बंधुता हो गले से अनुभूति टिकक दूर ही जीवन आउ गोटे शांति खुशी एवं उत्साह कटि जाता। सौभाग्यक्रमे काउ आउ हंस भितर बंधुटाटी गढ़ी उठिला। धीरे धीरे से बंधुताटी खूब गभीर आउ अंतरंग हो उठिला। काउ किंतु मने मने हंसटी को ईर्षा करथाए। हंसर सुंदर रूप तार गोरा चेहरा एवं तार चालिबार भंगी पहरिबार सौंदर्य काउ मनरे बारंबार ईर्षा आनी देउथाए। जेतेबेले हंसटी अत्यंत सुंदर भाव एवं भंगी पद्मपोखर से स्वच्छ जलरे पहरी बुलुथाए ताहाकू देखी पोखर चारिपाखरे अन्य पशुपक्षी माने खूब प्रशंसा करती एवं तार सौंदर्य को एवं तार पहरिबार बुलिबार ढंग को देखी बेस आनंदित हुअन्ति। ए कथाटी किंतु काउ आदौ सही पारे नाही। तेणु काउ मने मने चिंता कला जे पर्यंत हंसटी को ता रास्तारू न हटेइछि एवं हंसटी को जे पर्यंत से जंत्रणा एवं कष्ट न देइछि से पर्यंत ता मनरे शांति नाही, ता प्राणरे स्थिरता नाही,
ଏବଂ କାଉକୁ, ସେଇ ଦୁଷ୍ଟ ବୁଦ୍ଧି, କପଟି ଏବଂ ଈର୍ଷାରେ ଜଳୁଥିବା କାଉକୁ ଏକ ସୁନ୍ଦର ସୁଯୋଗଟିଏ ମିଳିଲା। ଖରା ସମୟ, ଦ୍ୱିପ୍ରହର ସମୟରେ ଶିକାରଟିଏ ହାଲିଆ ହୋଇ ସେହି ବରଗଛରେ ମୁଣ୍ଡ ରଖି ଶୋଇପଡ଼ିଛି। ବରଗଛର ପତ୍ର ଉହାଡ଼ରୁ ସୂର୍ଯ୍ୟଙ୍କର ତାପ ପଡ଼ୁଛି ତା ମୁହଁ ଉପରେ ଏବଂ ଶିକାରୀଟିଏ ଖରା ତାପରେ ଏକ ଅସ୍ୱସ୍ତି ଅନୁଭବ କରୁଛି। ଠିକ୍ ଭାବରେ ସେ ଶୋଇପାରୁନି। ବାରମ୍ବାର ଏପଟ ସେପଟ କଡ଼ ଲଉଟଉଛି, କିନ୍ତୁ ତା ମୁହଁ ଉପରେ, ଦେହ ଉପରେ ବାରମ୍ବାର ବରଗଛର ପତ୍ର ଉହାଡ଼ରୁ ସୂର୍ଯ୍ୟଙ୍କର କିରଣଟିଏ ତା ମୁହଁ ଉପରେ ବାରମ୍ବାର ପଡ଼ୁଥାଏ। ଏ କଥାକୁ ଲକ୍ଷ୍ୟ କରି ହଂସ ମନରେ ଦୟା ଆସିଲା। ଶିକାରୀକୁ ଛାଇଟିଏ ଦେଇ ଚାଲିଗଲା। ଆରାମରେ ଶୋଇବାର ଇଚ୍ଛାରେ କ'ଣ ଗୋଟେ ପଡ଼ିବାରୁ ହଠାତ୍ ତାକୁ ଶୋଇବାର ଆନନ୍ଦ ଦେବାର ଇଚ୍ଛାରେ ଉଠି ହଂସ ଉଡ଼ି ତା ମୁହଁ ଉପରେ ଚାଲିଗଲା ବରଗଛ ଉପରକୁ। ମୁହଁ ଉପରେ ପଡ଼ିଛି ମଳ ଏବଂ ଯେଉଁ ପତ୍ରର ଆଢ଼ୁଆଳରୁ ଆସୁଥିଲା ସୂର୍ଯ୍ୟଙ୍କର କିରଣ, ଆଉ ତାର ସେଇ ଦୁଇ ପରବଲେଇ ବ୍ୟାଘାତ ଏବଂ ମୁହଁରେ ବସିଗଲା ପଡ଼ିଥିବା ତାହାରି ଉପରେ। ପକ୍ଷୀର ମଳ ବା ଝାଡ଼ାକୁ ଦେଖି କିରଣ ସେ ଅତ୍ୟନ୍ତ କ୍ରୋଧାନ୍ୱିତ ଶିକାର ମୁହଁ ଉପରେ ନ ପଡ଼ିବାରୁ ଭଲ ଶିକାରୀଟିଏ ନ କରି ଖୁବ୍ ଚାହିଁଲା ଗଛ ଆନନ୍ଦ ଏବଂ ଶାନ୍ତି ମନରେ ଦେଖିଲା ଡେଣା ମେଲେଇ ବସି ରହିଛି ହଂସଟି। ତାର ଶୋଇବାର ଆନନ୍ଦ ଶିକାରୀକୁ ଖୁସି ମନରେ, ଆନନ୍ଦ ମନରେ ଶୋଇବାର ଦେଖି ହଂସଟିଏ ମଧ୍ୟ ମନେ ମନେ ଖୁବ୍ ଆନନ୍ଦିତ ହେଉଥାଏ। କିନ୍ତୁ କପଟି କୁଆ ଏସବୁକୁ ଲକ୍ଷ୍ୟ କରିବା ଭିତରେ ତାର କପଟ ବୁଦ୍ଧିରେ, ଦୁଷ୍ଟ ବୁଦ୍ଧିରେ ହଂସଟିକୁ ତା ରାସ୍ତାରୁ ହଟେଇବାର ଏକ ଷଡ଼ଯନ୍ତ୍ର ଉଙ୍କି ମାରିଲା। କାଉଟିଏ କ'ଣ କଲା ନା ଶାନ୍ତିରେ ଆରାମରେ ଶୋଇଥିବା ଶିକାରର ମୁହଁ ଉପରେ ହଗିଦେଇ ଅତ୍ୟନ୍ତ ଗୁପ୍ତ ଭାବରେ ସତର୍କତାର ସହିତ ସେ ଗଛ ଛାଡ଼ି ଚାଲିଗଲା। ଏବଂ ଶିକାରୀଟିଏ ମୁହଁ ଉପରେ କାଉର ମଳ ପଡ଼ିବାରୁ, ଝାଡ଼ା ପଡ଼ିବାରୁ ସେ ବଡ଼ ବିରକ୍ତ ହେଇ ଉପରକୁ ଚାହିଁ ଦେଖେ ତ ହଂସଟିଏ ବସିଛି। କିଛି ଚିନ୍ତା ନ କରି ସେ ଏ କଥାଟିକି ବିଶ୍ୱାସ କରିନେଲା କି ସେଇ ହଂସ ହିଁ ତା ମୁହଁ ଉପରେ ହଗି ଦେଇଛି, ଯେଉଁଥିପାଇଁ କି ତାର ଏତେ ସୁଖ ଏବଂ ଆରାମଦାୟକ ନିଦଟି ନଷ୍ଟ ହୋଇଗଲା। କିଛି ଚିନ୍ତା ନ କରି ପାଖରେ ଥିବା ଧନୁଶରଟିକୁ ଧରି ହଂସ ଉପରକୁ ତୀରଟିଏ ମାରିଦେଲା ଏବଂ ତୀରଟି ସିଧା ଯାଇ ପଶିଗଲା ହଂସର ଛାତି ଉପରେ। ଆଉ ଛାତି ଭିତରେ ତୀରଟିଏ ଗଳିଯିବାରୁ ବିଚରା ହଂସ ଗଛ ଉପରୁ ଖସି ପଡ଼ିଲା ତଳକୁ ଏବଂ ଛଟପଟ ହେଇ ତାର ପ୍ରାଣବାୟୁ ଉଡ଼ିଗଲା। ଶ୍ରୋତାବନ୍ଧୁ, ଆପଣ ଦେଖିଲେ ତ, ହଂସଟିଏ ସରଳ ବିଶ୍ୱାସରେ କାଉଟିର ପ୍ରକୃତିକୁ ଜାଣିବାକୁ ଚେଷ୍ଟା ନ କରି, ତାର ସ୍ୱଭାବକୁ ଜାଣିବାକୁ ପ୍ରୟାସ ନ କରି, ତା ସହିତ ଅନ୍ତରଙ୍ଗ ବନ୍ଧୁତା କରିବାରୁ ତାର କ'ଣ କରୁଣ ପରିଣତି ହେଲା। ହଁ ଶ୍ରୋତାବନ୍ଧୁ, ଆପଣ ଯେତେବେଳେ କୌଣସି ଅପରିଚିତ ବ୍ୟକ୍ତି ସହିତ ବନ୍ଧୁତା କରୁଛନ୍ତି, ଆପଣ ସଚେତନ ରହିବାର ଆବଶ୍ୟକତା ରହିଛି। ସେ ବ୍ୟକ୍ତିଟି ସମ୍ପର୍କରେ କିଛି ଜାଣିବା ଏବଂ ବୁଝିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଆପଣ ବନ୍ଧୁତା କାରଣରୁ ଯେପରି ବିଶେଷ କ୍ଷତି ନ ହୁଏ, ସେଥିପ୍ରତି ଆପଣ ସତର୍କ ରହିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଏହି ପଞ୍ଚତନ୍ତ୍ରରୁ ଆସିଥିବା ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।